हेलो गाइस तो आपण मानक मुझे देखा चाहूँगी कि आम ये रिसेंट गोटे भूत बंगला को जाए एक्सप्लोर करूँ एठार आम कौन देखिलु कौन अच्छी से विषय टोटाल आम डिटेल से आम देखु आपण मानक आम राति को भी जाकि एक्सप्लोर करूँ तो से सब जिनस देखापी से भूत बंगलार कौन हो कौन ना आम सहित कौन घटी तो आम सहित जारी रुहतु आ भिडियो टी लास्ट पर्यंत देखो बाहर को आसला आपने देखिपे ये आम पाखापाखि 150 ରୁ 200 वर्ष पाखापाखि पुराणा कोठरी आम ए दिन बेला आसचु ए बंगलार हालचाल देखापी जो आम रात्रि भी आसीपर ये जगह को एक्सप्लोर कर तो एबे मु आपण मानू देखा चाहूँगी पूरा बंगलाटा तो देखा कह जाए कि एटा इंग्रेज जमाना रो अछि एटा इंग्रेज माने जेतेबेले थिले एटा सेबेगा टाइम रो आउ एटा तांकर ऑफिस थिला तो देखि पारथि मां गया जदी भूत एबे बाहरला गांडी भरे रे बांड मु फास्ट भाबिले एटा जेबिल थुआइ रे इना मन के खोली खाली स्पीकर नहीं जाय थांदी ये देखला काठुटा देखिए केडे केडे बड़ बड़ घर कनेक्शन भी देखो दिखाई सी बढ़िया तो काच भांगिकी पड़ी आर ऊपर तो भाई आहरी खतरनाक जगह अच्छे आज्ञा फैन लगी देख लो केड़े बड़ रोड 6 फुट हम ये रोड अच्छा तो जीवा ए छात उपर को देखा जाऊ मैंने रास्ता कहीं अंधार कैमरामैन फ्लैश मारा फास्ट चलो आगू चलो आगू को धलो फोन देख लाइट देख ये कबाटा खोल गांडी फाटिला केवल ये खाली पाहाच अच्छी सीढ़ी अच्छी बाकी आर ऊपर को जो गांडी फाटुची ऊपर को जाऊ काठर तैयारी कैमरामैन तलू देखा लाइट देखे काले कबाट फिटिଯିବ आगे खोल सेपट को जावाक पड़ो खोलिया कस घर कबाट खोल रास्ता कहीं कबाट बंद हो कौ बाटे एपट देखिए एपट को आस कैमरामैन तो बड़ा अंधार घोड़ा खतरनाक समस्त गाड़ी खाती हाथ काठरे तैयारी जमी हॉलीवुड बॉलीवुड रे सब फिल्म रे देखी थे डोर थाए एठी सीढ़ी रे पहाच रे गला बेलू अंधारे तो जेज पेड़ देखा तुम मान सब देखु बाकी आ तल रूम टा गोटे रूम अच्छी जीवा देखा एटा कौनटा हकी बुझी देखे ऊपर भी देखु मन क्या फॉल्स पड़ो गांडी मर 3टा चलो बाहर चलो गाड़ी शब्द कैमरा लाइट बुलाओ
ଦେଖ ଏଇଟା କ'ଣ ଅଛି ଆ ଭିତରେ ଯେମିତି ସିକ୍ରେଟ ଫିକ୍ରେଟ ଦରବାଜା ଏଇଟା କ'ଣ ଥିଲା ବୋଧେ କବାଟ ବନ୍ଦ କର ତାଙ୍କର। ଏବେ ଟ୍ରାଏ କରିବା ଉପରକୁ ଯିବାକୁ। ଆସ ଲାଇଟ୍ ମ୍ୟାନ୍ ଆଗକୁ ଆସ। ଜୟ ବଜରଙ୍ଗ ବୋଲି ମୁଁ କ'ଣ କରିବି ଆଗେ ଚାଲ କବାଟ ତିନିଟାଙ୍କ ଏକାଥରେ ପୁରା ଭୁଷୁଡ଼ିକି ପଡ଼ିଆ। କ୍ୟାମେରାମ୍ୟାନ୍ ଲାଇଟ୍ ଦେଖ ଦେଖିକି ପାଦ ରଖିକି ଆସ ସବୁ। ଓ ମାଇ ଗଡ୍ ରତ୍ନ ଭଣ୍ଡାର ଦେଖିକି ଆସ। ତଳର ଏଇ ଘର କିନ୍ତୁ ଦେଖନ୍ତୁ ଏବେ ବି ମଜବୁତ ଅଛି ସବୁ ପୁରା ବିନ୍ଦାସ। ଏଇଟା ଛାତ ଉପରକୁ ଆମେ ଏବେ ଆସିଯାଇଛୁ ହେଲା କି ମୁଁ ଡିଜାଇନ ମାନିବାକୁ ପଡ଼ିବ ବେ ଖତରନାକ ଡିଜାଇନ। ଆମେ 3 ଜଣ ଆସିଛୁ ସେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ତା ଭିତରେ ଗୋଟେ ଛୋଟ ଘର ଦେଖାହେଉଛି କିନ୍ତୁ ବଣ ହେଇଥିବା ଯୋଗୁଁ ଆମର ଗାଣ୍ଡି ଆହୁରି ଫାଟୁଛି ଯାଇପାରିବୁନି। ମାକିଆ ଇଂରେଜ ମାନେ ଏତେ ଟଙ୍କା ଲୁଟିକି ଏଡ଼େ ଗାଣ୍ଡି ଘର ଅଛନ୍ତି। ପାଖେଲ ଦେଖ ମୁଁ କ'ଣ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଥିଲି। ମାକିଆ ସେଇଠି ଯାଇକି ହଗୁଥିଲେ ଏଡ଼େ ବଡ଼ ବଙ୍ଗଳା କଲେ ମଣିକିଆ ଏତେ ଟଙ୍କା ନେଲେ ପୁଣି ଦେଖନ୍ତୁ ତାପରେ ଟିଣ ପଡ଼ିଛି। କ'ଣ କହିବ ସେ ମାକିଆ ଗୁରା ଦେଖୁନ ପୁଣି ଲାଟ୍ରିନ୍ ଗୋଟା କରିଛନ୍ତି ଗୋଟା ଯେମିତି ରୋଷେଇ ଘର ବାକି କ'ଣ ଗାଧଉଥିଲା ନା ପହଁରୁଥିଲା ତା ଭିତରେ ହେଇଛି। ଆହୁରି ବି ଏପଟେ ଆହୁରି ରୁମ୍ ଅଛି। ଏପଟେ ଦୁଆର ମଧ୍ୟ ଟିକେ ଛୋଟ ଅଛି ଯେଉଁଟାକି ମୁଣ୍ଡ ବାଜିବ। ଆମ ଛୋଟ 6 ଫୁଟ ହାଇଟ୍ର ପିଲାମାନଙ୍କୁ ଆମକୁ ଆସିବାକୁ ଅସୁବିଧା। ଏଇଟା କ'ଣ ଥିଲା ଭଗବାନ ଜାଣନ୍ତି କିନ୍ତୁ ଏତିକି କହି ଭାଇ କାରିଗରୀ ମସ୍ତ ଅଛି। 150 ବର୍ଷ ତଳର ଆଉ କାରିଗରୀ ଆପଣମାନେ ଦେଖିପାରୁଥିବେ କୋଉଭଳିଆ। ଏବେ ଯାଏଁ ବି ଏ ଜାଗା ପୁରା ମାନେ ମଜବୁତ ହେଇକି ଅଛି। ଆଉ ବାଳ ଏବେକା କଣ୍ଟ୍ରାକ୍ଟର ଆ ଭିତରେ ବୋଧେ ମଞ୍ଜୁଲିକା ଅଛି। ଜମା ଏ ତାଲା ଆମେ ଖୋଲିବାନି। ମାନେ ଦେଖନ୍ତୁ ମଞ୍ଜୁଲିକା କୋଉ ଭଳିଆ ସିକ୍ୟୁରିଟିରେ ଲଗା ହେଇଛି। ସାଇକଲ ତାଲା ଏପଟେ ଗୋଟେ ମୋବାଇଲର ତାଲା ଯେଉଁଟାକି ସବୁ ଆମର ଇଣ୍ଡିଆନ ମାନଙ୍କ ଘରେ ସେ ତାଲା ଆଭେଲେବୁଲ। ଇଏ ପୁରା କୋଟି କୋଟି ଟଙ୍କାର ଏଠି ଫାଇଲ ସବୁ ନଷ୍ଟ ହେଇକି ପଡ଼ିଛି ଦେଖିପାରୁଥିବେ। ପୁରା ମାନେ ଆଲମିରା ବୋଝେଇ ଏ ଫାଇଲ। ୱାହ ଭାଇ ଜାଗା ଭାଇ ଟିକେ ଦେଖ ଭାଇ ଡିଜାଇନ ଦେଖ ଭାଇ ଘରର ଡିଜାଇନ ଦେଖ ତାର ଡୋର ତାର ୱିଣ୍ଡୋ ଏସବୁ ଦେଖ। ଏପଟେ ଦେଖିବାକୁ ଚାହୁଁଛି ଏପଟେ ରହିଲା ବାଲକୋନି ହେଲା। ଏପଟେ ଏପଟେ ଆଉ ଗୋଟେ ପୁଣି ଅଛି ଗୋଟେ ରାସ୍ତା ଅଛି। ଏଇଟା ପାହାଚ ଆପଣମାନେ ଦେଖିପାରୁଥିବେ। ଏଠି ଯିବାକୁ ଅଛି ଆଉ ଗୋଟେ ପାହାଚ ତଳକୁ ଯିବା ପାଇଁକା ଯେଉଁଟାକି ଏକ୍ସଟ୍ରା ପାରାମାନେ ତର ବାକି ସେପଟକୁ ଯିବା ପାଇଁ। ହଁ ମୁଁ ସେପଟେ ପଟେ ମୁଁ କହିବାକୁ ଚାହୁଁଛି ସେପଟେ ଗୋଟେ ମୁଁ ଯେଉଁ ଦେଖାଉଥିଲି କି ଗଛ ହେଇଯାଇଛି କି ଏପଟେ ଦେଖନ୍ତୁ ଆଜବେଷ୍ଟ। ଆମେ ଆଜ୍ଞା ପଇସା ପାଇଲେନି ଇଂରେଜମାନେ ଆଜ୍ଞା ପଇସା ପାଇଲେନି ଆଜବେଷ୍ଟ ପକେଇଦେଲେ। କ'ଣ କହିବେ ଭଉଣୀ ଆମରି ମାନଙ୍କୁ ଲୁଟିକି ଆମର ଠାରୁ ସବୁ ନେଇ ଏଇଟା ବୋଧେ ଏଇଟା ରୋଷେଇ ଘର ଥିଲା। ଏଠି ବାସନ ମାଜିବା ପାଇଁ ରଖା ହେଇଛି। ଖାଇ ପିଇ ସାରିକି ବାସନ ମାଜିବା ପାଇଁ। ଭାଇ ଗଛ କାଟି ବାଲକୋନି ମସ୍ତ ହେଇଛି ଭାଇ। ଯିବାକୁ ଅସୁବିଧା ହେଉଛି ଆମକୁ କିନ୍ତୁ ମୁଁ ଯିବିନି। ଯଦି ବି ସୁବିଧା ଥାଏ ମୁଁ ଯିବିନି। ସେମିତିରେ ଗାଣ୍ଡି ଫାଟିଗଲେ ମନେ ଆମେ ଏ ଜାଗାକୁ ରାତିରେ ଆସିବୁ ଦେଖିବୁ ଏଠି ସତରେ ଭୂତ ଅଛି କି ନାହିଁ ଜାଣିପାରିବ। ମୋ ଗାଡ଼ି ତ ଥୁଆ ହେଇଛି ଆଉ ମୋ ଗାଡ଼ିଟା ଅଛି।
ଗାଡ଼ି ନଥିଲେ ଭାଇ ଗାଣ୍ଡି ମରିଗଲା। ବାପା ମୋତେ ଠିଆ ଫାଡ଼ିଦେବେ, ଠିଆ ଗୋଡ଼କୁ ଧରିବେ ଫାଡ଼ିଦେବେ, ମଝିରେ ଲୁଣ ଦେଇ ଛାତ ଉପରେ ପକେଇଦେବେ, ଖରାରେ ଶୁଖେଇଦେବେ, ମୋତେ ଶୁଖୁଆ କରିଦେବେ। ତ ଗାଇସ୍ ଏତିକି ଥିଲା ବଙ୍ଗଳାର ହାଲଚାଲ। ତିନି ଜଣ ଆସିଛୁ। ତ ଏବେ ଛାତ ଉପରୁ ଆମର ବୁଲାବୁଲି ସରିଲା, ଦେଖା ସରିଲା। କ୍ୟାମେରାମ୍ୟାନ୍ ଟର୍ଚ୍ଚ ମାର। ଏବେ ଆମେ ତଳକୁ ଯାଉଛି। ଇଏ କି ରାସ୍ତା ଏବେ, ଧୀରେ ଆସ, ଧୀରେ ଧୀରେ ଧୀରେ। ମାନେ କାଠର ଏଟା ହେଉଛି ରାସ୍ତା। ଦେଖିପାରୁଥିବେ ପଳେଇଛୁ ସିନା ବାହାଦୁର କି ଦିନରେ ଆମର ଏମିତି ଗାଣ୍ଡି କଟିଛି। ବୁଝିପାରୁଥିବେ ଏବେ ଫାଇନ୍ଟା ପଡ଼ିଲା ଏ ପାଟିରେ, ପରେ ଗାଣ୍ଡି ବେଣ୍ଡି କଟିଲା। ଏବେ ବଙ୍ଗଳା ବୁଲାବୁଲି ସରିଲା, ଏବେ ଚାଲିଲୁ ବାହାରକୁ। ତ ହୋପଫୁଲି ଆମେ ତିନିଟାଙ୍କ ବଞ୍ଚି ଯାଇଛି। ବାକି ଏ ଗଣ୍ଡ ଦେଖିକି ଆସ, ମଣିକା ସାପ ଭାପ ଥବ ଗାଣ୍ଡି ଘରେ ଖବରକିନି ଯେଉଁ ହେଉଛି ସେଠି ଭାଇ ଖସଖାସ କିଏ ବୋବଉଛି ଭାଇ, ସବୁ ଆମେ ଦେଖିବୁ ରାତିର ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ, ଆଉ ଲାଇକ୍ କମେଣ୍ଟ ସେୟାର ବି କରିଦିଅନ୍ତୁ। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭୂତ ବଙ୍ଗଳା ପାର୍ଟ 1 ଆମମାନଙ୍କ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ପାର୍ଟ 2 ପାଇଁକା। ପାର୍ଟ 2ଟି ବହୁତ ଶୀଘ୍ର ଆସିବାକୁ ଯାଉଛି। ଆଉ ଢେର ମାତ୍ରାରେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।